ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୋର ଆଉ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୋର ଆଜିର ଭିଡ଼ିଓ ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିରଟି କଟକର ନରାଜ ପାଖରେ ଅବସ୍ଥିତ। ମହାନଦୀ କୂଳରେ ଥିବା ଏ ମନ୍ଦିରଟି ବହୁତ ସୁନ୍ଦର ହୋଇଯାଏ, ଆପଣମାନେ ଦେଖିପାରୁଥିବେ। ଏଠାରେ ପ୍ରଥମେ ଆମେ ଶ୍ରୀ ଗଣେଶଙ୍କ ଦର୍ଶନ କରିବା। ଓମ୍ ଗଣେଶାୟ ନମଃ। ଶ୍ରୀ ଗଣେଶ ମନ୍ଦିର। ଏଠି ଦେଖନ୍ତୁ, ବୃଷଭଟି କେତେ ସୁନ୍ଦର ହୋଇଛି। ଏ ବୃଷଭ ଉପରକୁ ମୁହଁ କରିକି ବାବାଙ୍କ ଅନାଇକି ରହିଛି। ଏଇ ଉପରେ ପାହାଡ଼ର ଶୀର୍ଷରେ ଅଛନ୍ତି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିର। ଆମେ ଆଜି ଦେଖିବା, ବାବାଙ୍କ ଦର୍ଶନ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଯାଇ ପ୍ରେସ୍ କରିଦିଅନ୍ତୁ, ଏମିତି ଅନେକ ନୂଆ ନୂଆ ଜାଗାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଓ ଭିଡ଼ିଓଟି ଦେଖିଲା ପରେ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। ଆମେ ଏଇପଟେ ଯିବା ଉପରକୁ, ପାହାଡ଼ର ଶୀର୍ଷରେ ବାବାଙ୍କ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଇଏ ବହୁ ପୁରାତନ ମନ୍ଦିର, ଏ ପାହାଡ଼ର ଶୀର୍ଷରେ ଥିବା ମନ୍ଦିର। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ। ଏ 1100 ଶତାବ୍ଦୀର ମନ୍ଦିର। ଏହା ସିଦ୍ଧେ ରାମେଶ୍ୱରଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା, ସେଥିପାଇଁ ଏଠାର ନାମ ସିଦ୍ଧେଶ୍ୱର। ଦେଖନ୍ତୁ ସବୁ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କିପରି ହୋଇଛି। ଦେଖନ୍ତୁ ଏଠାରେ ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ଲାଗେ ପାହାଡ଼ ଉପରେ ଛିଡ଼ା ହୋଇ ଦେଖିଲେ। ମହାନଦୀ କୂଳରେ ମନ୍ଦିରଟି। ମନ୍ଦିର ଏ ମହାନଦୀ କୂଳର ଚାରୋଟି ଶିବ ମନ୍ଦିର ଅଛି, ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର, ଏମିତି ଆଉ ଦୁଇଟି ମନ୍ଦିର ଅଛି। ମୁଁ ଆପଣଙ୍କୁ ଆଗକୁ ଏ ଭିଡ଼ିଓ ସେୟାର କରିବି। ଦେଖନ୍ତୁ ଚତୁଃପାର୍ଶ୍ୱ କେତେ ସୁନ୍ଦର ଲାଗୁଛି ଏଠି। ବହୁତ ଶାନ୍ତ ପରିବେଶ, ବହୁତ ଶାନ୍ତ ଲାଗେ ଏଠାରେ। ଦେଖନ୍ତୁ ମନ୍ଦିରର ବାନା, ଦେଖନ୍ତୁ ଉଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଆମେ ଯିବା, ଏଠି ଏକ ଯଜ୍ଞ ମଣ୍ଡପ ଅଛି, ସେ ଯଜ୍ଞ ମଣ୍ଡପ ପାଖକୁ ଯିବା। ଏ ମଧ୍ୟ ଉପରେ ଅଛି, ପାହାଡ଼ର ଶୀର୍ଷରେ ଯଜ୍ଞ ମଣ୍ଡପଟି ବର୍ତ୍ତମାନ। ଦେଖନ୍ତୁ ମାଙ୍କ ଦର୍ଶନ କରନ୍ତୁ। ଜୟ ମା। ଦେଖିପାରୁଥିବେ, ସୁନ୍ଦର ଲାଗୁଛନ୍ତି ମା। ରାମଙ୍କର ପହଡ଼ ପଡ଼ିଥିବାରୁ ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି। ଆମେ ଶେଷରେ ଯିବା। ଚତୁଃପାର୍ଶ୍ୱ ଆମେ ଦେଖିଲେ, ଆମେ ଶେଷରେ ବାବାଙ୍କ ଦର୍ଶନ କରିବା। ଯିବା ଆମେ ବାବାଙ୍କ ପାଖକୁ। ଦେଖନ୍ତୁ କେତେ ତଳୁ ଆମେ ଉପରକୁ ଆସିଛେ। ଏଠାରେ ଦେଖନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖାଉଛି, ବାବାଙ୍କ ଦର୍ଶନ କରନ୍ତୁ। ଆଶା କରେ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଏମିତି ଆହୁରି ଅନେକ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କମେଣ୍ଟ ବକ୍ସକୁ ଯାଇ ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା ମୋ ଭିଡ଼ିଓଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।